ଇଚ୍ଛାପୁର ଗ୍ରାମରେ ଆପଣ ଅନୁଷ୍ଠିତ ଆସିଛନ୍ତି, କେଉଁ କାର୍ଯ୍ୟକ୍ରମ ପାଇଁ ଆସିଛନ୍ତି? ଇଚ୍ଛାପୁର ବର୍ଷ ପୂର୍ବରୁ ଆସିକି ସଂପୃକ୍ତ ଶିକ୍ଷା ଦେବା ପାଇଁ ଆସିଥିଲି। ଆଉ ଇଚ୍ଛାପୁର ପାର୍ଟି ସଂପୃକ୍ତ ଗୁରୁ ହିସାବରେ ପରିଚିତ ଅଛନ୍ତି। ଏଠି ଷୋହଳ ପରି ନାମଯଜ୍ଞ ଚାଲିଛି, ସେଥିରେ ତଦାରଖ କରୁଛନ୍ତି ଆପଣ? ଷୋହଳ ଗ୍ରହ ନାମଯଜ୍ଞ ଏଇଟା ହେଲା ବିଶ୍ୱ ଶାନ୍ତି ମହାଯଜ୍ଞ। ଯେକୌଣସି ବ୍ୟକ୍ତିଗତ କିମ୍ବା କି ଇଚ୍ଛାପୁର ପାଇଁ ନୁହେଁ, ଏଠି ଯେତେ ବି ଏହାର ପ୍ରତିଧ୍ୱନି ହେଉଛି ସେତେ ଦୁରିଆ ପର୍ଯ୍ୟନ୍ତ, ସେତିକି ଦୁରିଆ ପର୍ଯ୍ୟନ୍ତ ଯେତେ ବି ଜୀବଜଗତର ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କର ଆତ୍ମା ମାନେ ପବିତ୍ରତା ଆସୁଛି, ବାତାବରଣ ପବିତ୍ରତା ଆସୁଛି। ତେଣୁ ଆମେ ଏ ଷୋହଳପରେ ଆମ ଯୋଜନାଟା ବିଶ୍ୱ ଶାନ୍ତି ପାଇଁ ହିଁ ଆମେ ସଂକଳ୍ପ କରିକି କରୁଛୁ ଏଠି। ଧନ୍ୟବାଦ। ନା କହନ୍ତୁ ତ। ମୋ ନାଁ ହଲିଆ ବିଶ୍ୱାସ। ହଁ, ଗାଁ? ମୋର ଗାଁ ହଉଛି ଇଚ୍ଛାପୁର। ଆପଣ ଗାଁରେ କେଉଁ କାର୍ଯ୍ୟକ୍ରମ ହଉଛି କି? ମୋର ଗାଁରେ ଇଚ୍ଛାପୁରରେ ନାମଯଜ୍ଞ ଷୋହଳ ପ୍ରହରୀ ହଉଛି, ବିଶ୍ୱର କଲ୍ୟାଣ ପାଇଁ ଆମର ଏଇନ ଷୋହଳ ପ୍ରହରୀ ନାମଯଜ୍ଞ କରାଯାଇଛି। ଆପଣଙ୍କ କେମିତି ଅନୁଭବ ଲାଗୁଛି? ଆଜ୍ଞା, କେମିତି ଅନୁଭବ କରୁଛନ୍ତି ଆପଣ? ଆମେ ବହୁତ ଅନୁଭବ କରୁଛୁ, ବହୁତ ଖୁସି ହଉଛୁ। ତାପରେ ଆମ ଗାଁର ସମସ୍ତେ ମଧ୍ୟ ଖୁସି ଅଛନ୍ତି, ମୋ ନାଁ କୁବେର ପ୍ରଧାନ। ଆଉ ଆମେ ଆମର ଗାଁ ନାଁ ହଉଛି ଇଚ୍ଛାପୁର। ଆଉ ବିଶ୍ୱ ଶାନ୍ତି ଲାଗି ଆମେ ଷୋହଳ ପ୍ରହରୀ ଅନୁଷ୍ଠିତ କରିଛୁଁ। ଆଉ ସବକର ସହଯୋଗ ଆଉ ସବକର ଗ୍ରାମବାସୀ ବୃନ୍ଦ ସହଯୋଗ କରିଛନ୍। ଆଉ ବିଶ୍ୱ ଶାନ୍ତି ଲାଗି ତାମାନେ ଆମେ ଇଟା ପ୍ରୟାସ ଆମ ଯେନ୍ତା ନୀତିନୀତିରେ ଚାଲି ଆସିଛି ଆମର, ଯେନ୍ତାକି ଆମର ନାମଯଜ୍ଞ ଅନୁଷ୍ଠିତ ହେସି ସେନ୍ତା ଆମେ ନାମଯଜ୍ଞ ଅନୁଷ୍ଠିତ କରିଛୁ। ଆପଣ ଏଇ ଯଜ୍ଞ କମିଟିରେ କ'ଣ ଅଛନ୍ତି? ମୁଁ ଗୋଟେ ସଦସ୍ୟ ଅଛି, ସ୍ୱେଚ୍ଛାସେବୀ। ଆପଣଙ୍କୁ କେମିତି ଅନୁଭବ ଲାଗିଛି? ଆମକୁ ବହୁତ ଅନୁଭବ ହେଉଛି, କାହିଁକିନା ଆଖପାଖ ଯେତିକି ବି ଗାଁର ଲୋକମାନେ ଅଛନ୍ତି, ଭକ୍ତବୃନ୍ଦ ଅଛନ୍ତି, ସମସ୍ତେ ଆସିକି ପ୍ରଶାସନ କରୁଛନ୍ତି ଆନନ୍ଦ ବଜାରରେ, ଆଉ ସମସ୍ତେ ଭଗବାନଙ୍କ ତାମାନେ ଆଶୀର୍ବାଦ ନେଇକି ଯାଉଛନ୍ତି। ଧନ୍ୟବାଦ।